ଏତେ ମଗଜ ପିଲା ଦେଖନ୍ତୁ, ଏତେ ମଗଜ ଦେଖ, ତା କାନ୍ଦିବ ଷ୍ଟାଇଲ ଦେଖ ଟିକେ। କଥା କାଇଁ ମାନେ, କାନ ଧ କାନ ଧ କାନ ଧ, ଜଲ୍ଦି କାନ ଧ, ସେ ମୁଣ୍ଡ ବାଙ୍କିବୁ ପଛର, କାନ ଧ କାନ ଧ କହୁଛି ପରା। ବାବା କାନ ଧ କାନ ଧ କାନ ଧ କାନ ଧ କାନ ଧ, ସେ ଖାଉ ପିମ୍ପୁଡ଼ି ଖାଇଯାଆନ୍ତୁ, କାମୁଡ଼ିକି ସେ ପିମ୍ପୁଡ଼ି ଖାଆନ୍ତୁ, ରୁଟୁ ରାଟୁ କରିକି ଖାଆନ୍ତୁ, ରୁଟୁ ରାଟୁ କରିକି। ମାମା କନା ମାମା କନା ମାମା କନା।